ବଣ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଦେଖିବା ଡିପ୍ଲୋମା ଇଞ୍ଜିନିୟର ପିଲାମାନେ କିପରି ଭାବେ ନିଜ ମେରିଟ୍ ଲିଷ୍ଟ ଦେଖିପାରିବେ। ପ୍ରଥମେ ସାମ୍ସ ଓଡ଼ିଶା ତାପରେ ଡିପ୍ଲୋମା କ୍ଲିକ୍ କଲେ ଆପଣ ଏହି ଇଣ୍ଟରଫେସ୍ ଉପରେ ପହଞ୍ଚିବେ। ପରେ ଆପଣ ନିଜ ବାର୍ କୋଡ଼୍ ଦେଇ ସୋ ଅପସନ୍ କ୍ଲିକ୍ କରିବେ। ତୁମେ ଦେଖି ଆପଣ ଦେଖାଇ ଦେଉଛି କି ମୁଁ ଏ ୱେବସାଇଟ୍ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଭିଜିଟ୍ କରିପାରିବେ। ଥ୍ୟାଙ୍କସ୍ ଫର୍ ୱାଚିଂ। ଆବଶ୍ୟକତ ଭିଡ଼ିଓକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେନା। ସପୋର୍ଟ ମେ ପ୍ଲିଜ୍ ଗାଇସ୍। ଅପସନ୍ କ୍ଲିକ୍ କରି ଆପଣ ନିଜର ଏଠି ଭୁଲ ବାର୍ କୋଡ଼୍ ଟାଇପ୍ କରିଥିଲେ, ଆପଣ ନିଜର କମନ୍ ଆପ୍ଲିକେସନ୍ ଫର୍ମ ଥିବା ବାର୍ କୋଡ଼୍ ଟାଇପ୍ କରି ସେ ଅପସନ୍ କ୍ଲିକ୍ କଲେ ଆପଣ ନିଜର ସିଲେକ୍ସନ୍ ଜାଣିପାରିବେ। ସିଲେକ୍ସନ୍ ପାଇଁ ଡିସ୍କ୍ଲେମର୍ ଲେଖାଯାଇଥିବ ଏସ୍। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ।